ଆମର ଜାରକା ଟ୍ରେଜେରୀ ସେଠି ଯିବାକୁ ପଡିବ ଆମେ ଆମେ ଆମର ସରକାର ଆମେ କହିଦବୁ ଏଇ ଗୋଟେ ଲୋକ ଆଇବା କହିଲି ତମର କୋଉଠି ସବୁ ଗାଈ ତତେ କହି ଲୋକାଲ ଛୁଆ ତମେ ଜାଣିପାରିବ ଆମେ ଜାଣିଦେ ନା ଜାଣିଲ ଖଡ଼ାକିଆ ଏଠି ବୋଧେ 50 ସାମ୍ବାଦିକ ଅଛନ୍ତି ଖଡ଼ାକିଆ ସବୁ ଖଡ଼ାକିଆ ସାମ୍ବାଦିକ ଖଡ଼ା ମାନେ କିଛି ଜାଣିନଥିବେ 200 ଗୋଟେ ନ୍ୟୁଜ୍ ବାହାର କରିବେ 200 ମୁଣ୍ଡ ବି ଦେଉଛନ୍ତି ସାମ୍ବାଦିକ 50 ମେସେଜ ଅଛି ମୋ ପାଖରେ 50 ବି ଖୁସି ହେଇକି ଯାଉଛନ୍ତି ମୋ ନାଁରେ କେବେ ବାହାର ପେପରରେ ବାହାରି କାହିଁ କହିଲି ଆସନ୍ତି ନେଇକି ଯା ପଚାଶ ନେଇକି ଯାଉ ସାମ୍ବାଦିକ ଛାଡ଼ି ଦେଉନାହାନ୍ତି ଆଉ କାହିଁକି 200 କାହିଁକି ମୁଣ୍ଡ ବିକି ଦେଉଛନ୍ତି ବାବା ଏଠି ବହୁତ ଅଛନ୍ତି ରେ ଯା ତୋର ଆର ସପ୍ତାହ ଛୁଟି ଅଛି 23 ସୋମବାର ପଡ଼ୁଛି ନବ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।